ମଉସା, ଏଇ ଯୋଉ ବାଡ଼ି ଆପଣଙ୍କର ଏବେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ୟା ଦେହରେ ଟ୍ୟୁବ୍, ଟାୟାର, ପଲିଥିନ୍, ରସି ଏସବୁ ବନ୍ଧା ହେଇଛି। ଆପଣ ଏଇ ପୁରୁଣା ବାଡ଼ିଟାକୁ ବହୁତ ଦିନ ହେଲା କଷ୍ଟରେ ଚାଲୁଛନ୍ତି। ଆପଣଙ୍କୁ ଏବେ ନୂଆ ବାଡ଼ି ଦୁଇଟା, ବୁଝିଲେ ମଉସା? ମୁଁ କୌଣସି ରାଜନୈତିକ ଦଳର ନୁହଁ, ବୁଝିଲେ? ମୁଁ ଜଣେ ଏଇ ସମାଜର ଜଣେ ଗୋଟେ ଛୋଟିଆ କର୍ମୀଟିଏ। ଆପଣଙ୍କୁ ଏ ବାଡ଼ି ଦୁଇଟା ସାହାଯ୍ୟ କରୁଛି। ମୁଁ କୌଣସି ଦଳର ନୁହଁ କି କୌଣସି ଦଳ ପାଇଁକି ଆପଣଙ୍କୁ ସାହାଯ୍ୟ କରିବାକୁ ଆସିନି, ବୁଝିପାରିଲେ? ହଁ, ଆଉ ଆପଣଙ୍କର ବର୍ତ୍ତମାନ ଗୋଡ଼ ଲାଗିବ। ବାଡ଼ି ଦିଆ ହେଲା, ଏବେ ଗୋଟେ ଗୋଡ଼ ଲାଗିବ। ଆଉ ଆପଣଙ୍କର ଯୋଉ ଟ୍ରାଇ ସାଇକେଲଟି ଅଛି, ସେଇଟା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଆଗକୁ ଆପଣ କେମିତି ଗୋଟେ ସାଇକେଲ ଗୋଟେ ପାଇବେ, ଆପଣ ଗୋଡ଼ ଲାଗିବ। ମଉସା ହେଉଛନ୍ତି ମୋ ଗାଁର, ମୋ ଆମ ପଞ୍ଚାୟତର। ମଉସାଙ୍କୁ ନେଇକି ସବୁବେଳେ ମୁଁ ଗର୍ବ ଅନୁଭବ କରେ। ମଉସାଙ୍କର ଗୋଟେ ଗୋଡ଼ ନାହିଁ ସତ, ହେଲେ ସିଏ ସେଇ ଗୋଟାଏ ଗୋଡ଼ରେ ଟ୍ରାଇ ସାଇକେଲ ଦେହରେ 20 କିଲୋମିଟର ବାଟ ଅତିକ୍ରମ କରି ମାଛ ବ୍ୟବସାୟ କରନ୍ତି। କାହାକୁ ଭିକ ମାଗନ୍ତି ନାହିଁ, କାହାକୁ ହାତ ପତାନ୍ତି ନାହିଁ, ନିଜେ ସ୍ୱାବଲମ୍ବୀ ହୋଇ ରୋଜଗାର କରନ୍ତି। ମଉସାଙ୍କ ପାଇଁ ମୁଁ ଏବଂ ମୋର ପଞ୍ଚାୟତ ଆମେ ଗର୍ବ ଅନୁଭବ କରୁ। ଯାହା ହଉ, ମଉସା ଏଇ ଗୋଟେ ଗୋଡ଼ରେ ବି ମାଛ ବିକ୍ରି କରନ୍ତି ସବୁଦିନ, ତାଙ୍କ ନିଜର ଗୁଜୁରାଣ ମେଣ୍ଟାନ୍ତି।